ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁଜୀ ଜ୍ୟୋତିଷ କାର୍ଯ୍ୟାଳୟରେ ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମି। ଆଜିର ପଞ୍ଚାଙ୍ଗ। ଆଜି ଶୁକ୍ରବାର, 31 ତାରିଖ, ଅକ୍ଟୋବର ମାସ, 2025 ମସିହା। ଶୁକ୍ଳପକ୍ଷ ନବମୀ ତିଥି ଦିବା 10 ଘଣ୍ଟିକା ପର୍ଯ୍ୟନ୍ତ। ଧନିଷ୍ଠା ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜି ମକର ରାଶିରେ ଚନ୍ଦ୍ର ସକାଳ 6ଟା 47 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟ ସ୍ୱାତୀ ନକ୍ଷତ୍ର ତୁଳା ରାଶିରେ ଅବସ୍ଥିତ। ଆଜିର ଶିବବାସ ଗୌରୀ ସାନ୍ନିଧ୍ୟ ଦିବା 10 ଘଣ୍ଟିକା ପର୍ଯ୍ୟନ୍ତ। ଆଜି ତୁଳା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିବା 10 ଘଣ୍ଟିକା ପର୍ଯ୍ୟନ୍ତ ଘାତ ତିଥି ରହିଛି। ବୃଷ, କନ୍ୟା ଓ ମୀନ ରାଶିରେ ବ୍ୟକ୍ତିମାନଙ୍କ ପାଇଁ ଦିବା 10 ଘଣ୍ଟିକା ପରେ ଘାତ ତିଥି। ବିଛା, ଧନୁ, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଘାତବାର। ମିଥୁନ ଓ ମୀନ ରାଶିର ବ୍ୟକ୍ତିଙ୍କର ଘାତ ଚନ୍ଦ୍ର ରହିଛି। ଆଜି ପ୍ରାତଃ 6ଟା 47 ମିନିଟ୍ରେ ମେଷ, ବୃଷ, ସିଂହ, କନ୍ୟା, ଧନୁ ଓ କୁମ୍ଭ ରାଶିର ଚନ୍ଦ୍ର ଶୁଦ୍ଧି ଅଛି। ରାହୁକାଳ ଦିବା 10 ଘଣ୍ଟିକା 4 ମିନିଟ୍ରୁ ଦିବା 11 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଯମଘଣ୍ଟ କାଳ ଦିବା 2 ଘଣ୍ଟା 31 ମିନିଟ୍ରୁ ଦିବା 3 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି। ଅତ୍ୟଧିକ ଖାଦ୍ୟ ପରିହାର କରନ୍ତୁ। ଆଜି ଅଭିଜ୍ଞ ଲୋକଙ୍କ ସହ ସମ୍ପର୍କ ରଖନ୍ତୁ। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଅନୁଭବ କରାଇବେ ଯେ ଆପଣ ବିଶ୍ୱରେ ଏକମାତ୍ର। ବ୍ୟବସାୟରେ ଅତ୍ୟନ୍ତ ଲାଭ ଉପାର୍ଜନ କରିବେ। ଧନ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ଆପଣଙ୍କର ଶୁଭ ସଂଖ୍ୟା 7। ବୃଷ ରାଶିର ଆଜିର ରାଶିଫଳ। ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। ବିନା କାରଣରେ କାହା ସହିତ ଝଗଡ଼ା କରନ୍ତୁ ନାହିଁ। ଧର୍ମକ୍ଷେତ୍ରରେ ପ୍ରଶଂସା ଲାଭ କରିବେ। ଧନ ଉପାର୍ଜନ କମ୍ ରହିବ। ଶୁଭ ସଂଖ୍ୟା ହେଉଛି 9। ଆସନ୍ତୁ ଜାଣିବା ମିଥୁନ ରାଶିର ରାଶିଫଳ ବିଷୟରେ। ଆଜି ଦିନଟି ଆପଣଙ୍କର ଅତି ସୁଖରେ ବିତିଯିବ। ଧନ ଉପାର୍ଜନ କ୍ଷେତ୍ରରେ ମାନ୍ଦାବସ୍ଥା ଦେଖା ଦେଇପାରେ। ଉନ୍ନତିମୂଳକ କାର୍ଯ୍ୟରେ ବାଧା ଉପୁଜିବ। ନିଜ ସନ୍ତାନ କଷ୍ଟରେ ନିଜକୁ ଦୁଃଖୀ ଅନୁଭବ କରିପାରନ୍ତି। ଦୂରଯାତ୍ରା କରିବା ଅନୁଚିତ। ଭଗବାନ କୃଷ୍ଣଙ୍କ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କ ଦିନଟି ଶୁଭରେ କଟିବ। ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 4। କର୍କଟ ରାଶିର ରାଶିଫଳ ବିଷୟରେ। ଈଶ୍ୱରୀୟ ଚିନ୍ତାରେ ନିଜକୁ ମଜେଇ ରଖନ୍ତୁ। ଭଗବାନ ବିଷ୍ଣୁଙ୍କର ମନ୍ତ୍ର ପାଠ କରନ୍ତୁ। ପାରିବାରିକ କଳହରୁ ଦୂରେଇ ରୁହନ୍ତୁ। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଶୁଭ ସଂଖ୍ୟାଟି ହେଉଛି 8। ସିଂହ ରାଶିର ରାଶିଫଳ ବିଷୟରେ। ବନ୍ଧୁ ଦର୍ଶନ ଯୋଗ ରହିଛି। ଦୂରସ୍ଥାନ ଯାତ୍ରା ଶୁଭଙ୍କର ହେବ। ଦେବାଳୟ ଦର୍ଶନ ଏବଂ ପରିବାରରେ ସୁଖ ଅନୁଭବ କରିବେ। ଶୁଭ ସଂଖ୍ୟାଟି ହେଉଛି 6। କନ୍ୟା ରାଶିର ରାଶିଫଳ ବିଷୟରେ। ଧନ ପ୍ରାପ୍ତି ଯୋଗ। ଋଣ ପ୍ରାପ୍ତି ମନକୁ କଷ୍ଟ ଦେବ। କୋର୍ଟ କଚେରୀ ମାମଲାଠାରୁ ଦୂରେଇ ରୁହନ୍ତୁ। ଶତ୍ରୁମାନଙ୍କଠାରୁ ସାବଧାନ ରହିବା ଉଚିତ। ଶୁଭ ସଂଖ୍ୟାଟି ହେଉଛି 5। ତୁଳା ରାଶିର ରାଶିଫଳ ବିଷୟରେ। ସନ୍ତାନଙ୍କ ଉନ୍ନତିରେ ଖୁସି ହେବେ। ଶାରୀରିକ ଅସୁସ୍ଥତା ଅତ୍ୟନ୍ତ କଷ୍ଟ ଦେବ। ନିଜର ଖର୍ଚ୍ଚକୁ ଧ୍ୟାନ ରଖନ୍ତୁ। ଶୁଭ ସଂଖ୍ୟାଟି ହେଉଛି 7। ବିଛା ରାଶି। ବିଛା ରାଶିର ରାଶିଫଳ ବିଷୟରେ। ଅନେକ ଦିନରେ ଆଶା ପୂରଣ ହେବ। ବନ୍ଧୁଙ୍କର ବ୍ୟବହାର ଆପଣଙ୍କୁ ମାନସିକ କଷ୍ଟ ଦେବ। ବିଭିନ୍ନ କାର୍ଯ୍ୟରେ ଦିନଟି ଅତିବାହିତ ହେବ। ଖର୍ଚ୍ଚକୁ ଆୟତ୍ତରେ ରଖନ୍ତୁ। ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 9। ଧନୁ ରାଶି। ଧନୁ ରାଶିର ରାଶିଫଳ ବିଷୟରେ। ପ୍ରେମ ସମ୍ପର୍କରେ ଜାଗ୍ରତ ହେବେ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ମଧ୍ୟ ଦେଖାଦେବ। ଦୂରଯାତ୍ରା ନ କରିବା ଭଲ। ବହୁ କଷ୍ଟରେ ଅର୍ଥ ପ୍ରାପ୍ତି ଯୋଗ ହେବ। କୂଟନୈତିକ ଭାବରେ ପୁରୁଣା ଧନ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ଶୁଭ ସଂଖ୍ୟାଟି ହେଲା 6। ମକର ରାଶିର ରାଶିଫଳ ବିଷୟରେ। ଅତ୍ୟନ୍ତ ଅର୍ଥ ପ୍ରାପ୍ତି ଯୋଗ। ବିନା କାରଣରେ ଖର୍ଚ୍ଚ କରନ୍ତୁ ନାହିଁ। ଶାରୀରିକ ଏବଂ ମାନସିକ ଅଶାନ୍ତି ଦେଖାଦେବ। ନୂତନ କାର୍ଯ୍ୟରେ ସଫଳ ହେବେ। କିଛି ନୂଆ କାର୍ଯ୍ୟ କରି ଆନନ୍ଦ ଅନୁଭବ ମଧ୍ୟ କରିପାରିବେ। ଶୁଭ ସଂଖ୍ୟାଟି ଆପଣଙ୍କର 6। କୁମ୍ଭ ରାଶିର ରାଶିଫଳ ବିଷୟରେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଧନ ସଞ୍ଚୟ କରନ୍ତୁ। ବୃଥା ଖର୍ଚ୍ଚ କରନ୍ତୁ ନାହିଁ। ଶାରୀରିକ ଅସୁସ୍ଥତା ଆପଣଙ୍କୁ କଷ୍ଟ ଦେଇପାରେ। ଶତ୍ରୁକୁ ସମ୍ମାନ ଦିଅ ଏବଂ ପରିବାରରେ ସମୟ ଦିଅନ୍ତୁ। ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 4। ମୀନ ରାଶି। ମୀନ ରାଶିର ରାଶିଫଳ ବିଷୟରେ ଖର୍ଚ୍ଚ ପ୍ରତି ଧ୍ୟାନ ଦିଅନ୍ତୁ। କୋର୍ଟ କଚେରୀ ମାମଲାରୁ ଦୂରେଇ ରୁହନ୍ତୁ। ବିନା କାରଣରେ କଳି କରନ୍ତୁ ନାହିଁ। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ନିଜ ମନକୁ ଜାଗ୍ରତ କରି ଭଗବାନଙ୍କୁ ଧ୍ୟାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 1। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12ଟି ରାଶିଫଳ ସମ୍ବନ୍ଧରେ ସୂଚନା। ବନ୍ଧୁଗଣ, ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ଆଗକୁ ଏହିପରି ଡେଲି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଜୟ ଜଗନ୍ନାଥ। ରହୁଛି, ନମସ୍କାର।